ବଡ଼ ପାହାଡ଼ ଭିତରେ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି କିପରି ଜୀବନଯାପନ କରୁଛନ୍ତି, ସେମାନଙ୍କ ସମସ୍ୟା ସବୁ କ'ଣ ରହିଛି, ଏମାନଙ୍କ ପାଇଁ ସରକାର ଓ ପ୍ରଶାସନର ଦରଦ କେତେ, ଏସବୁ ବିଷୟ ବଖାଣ କରୁଛି ଅପହଞ୍ଚ ମୁଣ୍ଡାବାହାଲ ଗାଁ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଭୁର୍ତ୍ତିଗଡ଼ ପଞ୍ଚାୟତ ଅଧୀନରେ ରହିଛି ଏହି ମୁଣ୍ଡାବାହାଲ ଗାଁ। ଏହି ଗାଁରେ 35ଟି ଆଦିବାସୀ ତଥା ଗଣ୍ଡ ସମ୍ପ୍ରଦାୟର ଲୋକେ ଦୀର୍ଘ 100 ବର୍ଷ ହେଲା ବସବାସ କରିଆସୁଛନ୍ତି। କିନ୍ତୁ ଦେଶ ସ୍ୱାଧୀନତା ହୋଇ 77 ବର୍ଷ ବିତିଯାଇଥିଲେ ମଧ୍ୟ ଏହି ଗାଁ ସମସ୍ୟା ଚାରି ଛକରେ ବନ୍ଧା ପଡ଼ିଛି। ଗତ 2022 ପଞ୍ଚାୟତ ନିର୍ବାଚନରେ ଭୁର୍ତ୍ତିଗଡ଼ ପଞ୍ଚାୟତ ଭୁର୍ତ୍ତିଗଡ଼ର ହରିଶଙ୍କର ପାତ୍ରଙ୍କ ଧର୍ମପତ୍ନୀ କମଳା ପାତ୍ର ପୋଖରୀବନ୍ଦ ପଞ୍ଚାୟତରେ ସମିତି ସଭ୍ୟା ଭାବେ ନିର୍ବାଚିତ ହୋଇ ବର୍ତ୍ତମାନ ଲାଞ୍ଜିଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷା ଅଛନ୍ତି। କିନ୍ତୁ ଏହି ମୁଣ୍ଡାବାହାଲ ଭୁର୍ତ୍ତିଗଡ଼ ପଞ୍ଚାୟତ ମୁଖ୍ୟାଳୟଠାରୁ ମାତ୍ର 1 କିଲୋମିଟର ଦୂରରେ ରହିଥିବା ବେଳେ ପାନୀୟ ଜଳ, ବିଜୁଳି ସବୁ ଦୃଷ୍ଟିରୁ ଅବହେଳିତ ହୋଇ ରହିଥିବା ବେଳେ ଗରିବ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିଆସୁଥିବା ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଉପହାସ କରୁଛି ଏହି ଗାଁ। ଆଜକୁ 100 ବର୍ଷରୁ ଅଧିକ ସମୟ ଧରି ଏହି ଗାଁରେ ଲୋକେ ବସବାସ କରିଆସୁଥିଲେ ମଧ୍ୟ ଗାଁର ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ ଓ ବିଜୁଳି। ଗାଁରେ ଜଳ ସଙ୍କଟ ନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଗତ 3 ବର୍ଷ ତଳେ ଗାଁ ମୁଣ୍ଡରେ ସୌରଚାଳିତ ଏକ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ କରାଯାଇଥିଲା। କିନ୍ତୁ ନିର୍ମାଣର 2 ମାସ ଗାଁ ଲୋକେ ବ୍ୟବହାର କରିବା ପରେ ଆଜକୁ 3 ବର୍ଷ ହେଲା ଅଚଳ ଭାବେ ପଡ଼ି ରହିଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ମରାମତି ହେଉନାହିଁ। ତେଣୁ ଗ୍ରାମ ନିକଟସ୍ଥ ଚାଷ ଜମି କଡ଼ରେ ଥିବା ଝରଣାର 2 ପାଖରେ କୁଣ୍ଡ କରି ସେଠାରୁ ବାହାରିଥିବା ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି। ବର୍ଷା ଦିନେ ପାଣି ଗୋଳିଆ ହେଉଥିବା ବେଳେ ଖରା ଦିନେ ଝରଣା ପାଣି ଶୁଖି ଯାଉଛି। ଏନେଇ ବାରମ୍ବାର ସରପଞ୍ଚ ଓ ବ୍ଲକ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବା ପ୍ରକାଶ କରନ୍ତି ଗ୍ରାମବାସୀ। ଝରଣାରେ ବନ୍ୟ ଜନ୍ତୁ ଗୃହପାଳିତ ପ୍ରାଣୀ ଚଳପ୍ରଚଳ କରୁଥିବା ବେଳେ ସେହି ଦୂଷିତ ପାଣିକୁ ପାନୀୟ ଜଳ ଭାବେ ବ୍ୟବହାର କରୁଥିବାରୁ ଏମାନଙ୍କ ଶରୀରରେ ରୋଗ ଘର କରି ରହିଛି। ଗାଁରେ ପ୍ରଥମରୁ ବିଜୁଳି ସଂଯୋଗ ହୋଇନଥିବା ବେଳେ ଗାଁର ପ୍ରତ୍ୟେକ ଘରକୁ ଆଲୋକିତ କରିବା ପାଇଁ ସୌର ପ୍ରକଳ୍ପ ବ୍ୟବସ୍ଥା ହୋଇଛି। କିନ୍ତୁ ବର୍ଷ ବର୍ଷ ହେଲା ଅନେକ ପ୍ରକଳ୍ପ ଅଚଳ ହୋଇଥିବା ବେଳେ ଆର୍ଥିକ ସମ୍ବଳ ଅଭାବ ଯୋଗୁଁ ସେସବୁ ମରାମତି ସମ୍ଭବ ହେଉନଥିବା ଗ୍ରାମବାସୀ କହିଛନ୍ତି। ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବିଜୁଳି ସଂଯୋଗ ହୋଇପାରିନାହିଁ। ଫଳରେ ଡିଜିଟାଲ ଯୁଗରେ ଆଜି ବି ଛାତ୍ରଛାତ୍ରୀମାନେ ଡିବିରି ଆଲୋକରେ ପାଠ ପଢୁଛନ୍ତି। ନିର୍ବାଚନ ସମୟରେ ଗାଁର ବିକାଶକୁ ନେଇ ଆମକୁ ବିଭିନ୍ନ ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ ନିର୍ବାଚନ ପରେ ଆମ ଅଭିଯୋଗ ଶୁଣୁନାହାନ୍ତି। ଏଣୁ ବିଜୁଳି ଓ ପାନୀୟ ଜଳର ବ୍ୟବସ୍ଥା ନହେଲେ ଆମେ ଭୋଟ ବର୍ଜନ କରିବୁ ବୋଲି ଚେତାବନୀ ଦେଇଛନ୍ତି ମୁଣ୍ଡାବାହାଲ ଗ୍ରାମବାସୀ। ତେଣୁ ଏହି ଗାଁର ସମସ୍ୟା ପ୍ରତି ପ୍ରଶାସନ ଓ ଜନପ୍ରତିନିଧିମାନେ ତୁରନ୍ତ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଲାଞ୍ଜିଗଡ଼ରୁ ମନୋଜ ଦୋରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ समाचार। खबर दुनिया रे जोड़ी हेबा पाई सब्सक्राइब करंतु ओडिशा हाइलाइट समाचार को आउ दबे दियंतु बेल आइकन को सर्वप्रथमे खबर पाइबा पाई।